ଦିବ୍ୟାଙ୍କ ଭଉଣୀଙ୍କ ସାହାରା କିନ୍ନର ଭଉଣୀ। ବାପା ମା ଚାଲିଗଲା ପରେ ଆପଦେ କହିବାକୁ କେହି ନାହିଁ, ନା ଭାଇ ଅଛି ପଚାରିବାକୁ। ଏମିତିରେ ଜନ୍ମରୁ ଦିବ୍ୟାଙ୍କ ଦୁଇ ଭଉଣୀଙ୍କ ଦାୟିତ୍ୱ କିନ୍ନର ଭଉଣୀ କାନ୍ଧରେ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆକାରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ତିନି ଭଉଣୀ। ବଡ଼ ଭଉଣୀ ଭଗବତୀ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ମଝିଆ ଭଉଣୀ ବାସନ୍ତୀ ମଧ୍ୟ ଦିବ୍ୟାଙ୍ଗ। ଦୁଇ ଭଉଣୀଙ୍କ ପାଇଁ ବାପା ମାଆଙ୍କ ଭଳି ନିଜର କର୍ତ୍ତବ୍ୟ କରୁଛନ୍ତି ସାନ ଭଉଣୀ ହେମବତୀ। ଘର ଖଣ୍ଡେ ନଥିବା ବେଳେ ଭଙ୍ଗା ଚାଳଛପର ଘରେ ଦିନ କଟୁଛି। ଗରିବଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଏମାନଙ୍କ ପାଇଁ ସବୁ ଯେପରି ସାତ ସପନ। ଲୋକ ମୋର ତ ସାହାଯ୍ୟ ସହଯୋଗ କରିବା କେହି ନାହିଁ, ସରକାର ଘରକୁ ବି ଏତେ କଥା ଆର ଭିଡ଼ିଓ ଫିଡ଼ିଓ ଆସିଲେ ତାଙ୍କ ପାଖରୁ ଜଣେଇ ନେବି, ସିଏ ବି ତ କିଛି କରୁନାହାନ୍ତି। ଆମେ ସେ ଚଳିବୁ କେମିତି? ଆମ ଭଉଣୀ ଗୋଟିଏ ସେଇ ଯେ ଖଟି ଫଟିକି ଆଣୁଛି, ଘର ଛପର ଫପର କରୁଛି, ଆଉ ସେଇ ସିନା ଚଳଉଛି, ଆଉ ତାଙ୍କ ସାଙ୍ଗରେ ତ ଆଉ କେହି ନାହିଁ। ଆମର ତ ଗୋଟେ ଜଣେ ପାଗଳି ଆର ମୁଁ ତ ଛୁଟା, ଆଉ ମୁଁ ଗୋଟେ ଭଉଣୀ ଟିକେ ଭଲ, ସେଇ ଟିକେ କାମଧାମା କରିକି ଏମିତି ଦୁଃଖ ସୁଖରେ ଚଳୁଛି। ଆଉ ସରକାରଙ୍କର ତ କିଛି ସାହାଯ୍ୟ ପାଇନାହାନ୍ତି, ଆଉ ଚଳିବା କେମିତି? ଖାଉଛି ମାନେ ଯେତେବେଳେ ସେ କଣ୍ଟ୍ରୋଲରେ ଚାଉଳ ଫଳ ଦେଉଛି ସେଇ ଗାପରେ ଚଳୁଛି, ଆଉ କ'ଣ କରିବା? ପୁଡ଼ି ଫୁଡ଼ି ଏଇ କଣ୍ଟ୍ରୋଲରେ ଚାଉଳ ଘରେ ଭାଜିକି ସେଇଗୁଡ଼ାକୁ ମୁଡ଼ି କରୁଛି, ମୁଡ଼ି କରି ଖାଉଛି। କିଣିକି ଆଣିକି ଖାଇବା ମାତ୍ର ପଇସା ପତ୍ର ନାହିଁ। ଏ ଯେଉଁ ହେମବତୀ ରହି ହେମବତୀ ବାସନ୍ତୀ ଆଉ ଯେଉଁ ଭଗବତୀ ରହିଲେ, ତାଙ୍କର ମାନେ ଘରେ ପୁରୁଷ ଲୋକ କେହି ନାହାନ୍ତି, ତିନିଟା ଯୋଗୁଁ ସ୍ତ୍ରୀ ଲୋକ, ଦୁଇ ଜଣ ଦିବ୍ୟାଙ୍ଗ ଅଛନ୍ତି, ଆଉ ଜଣେ କ୍ଲିବ୍ୟ ଲୋକ। ମାନେ ମାନେ କୌଣସି ପ୍ରକାର ସରକାରରେ ନା ଘର, ନା କରେଣ୍ଟ, ନା କୌଣସି ପ୍ରକାର ସରକାରୀ ସହାୟତା କିଛି ନାହିଁ। ଆମର ଏଠି ବିଧାୟକ ବି ମଧ୍ୟ ଆସିଛନ୍ତି, ମାନେ ବହୁତ ବଡ଼ ବଡ଼ ମାନେ ଆମର ଏମ୍ପି ଏମ୍ଏଲ୍ଏ ଆସିଛନ୍ତି, କିନ୍ତୁ ଆମର ସରପଞ୍ଚ ଅଛନ୍ତି, ବିଡ଼ିଓ ସି ଅଛନ୍ତି, ସବୁ ଆମ ଘର ପାଖରେ ଲୋକ, ତାଳଜୁଆ ପଞ୍ଚାୟତର ମେନ୍ ମାର୍କେଟ ପାଖରେ ଘର, କିନ୍ତୁ ତାଙ୍କ ପ୍ରତି କେହି ଧ୍ୟାନ ଦେଉନାହାନ୍ତିନି। ତାଙ୍କ ଘରେ କେହି ନାହାନ୍ତି ବୋଲି କୌଣସି ଲୋକ ଧ୍ୟାନ ଦେଉନାହାନ୍ତିନି। ବହୁତ ନାହିଁ ନଥିବାର ସମ୍ମୁଖୀନ, ଖାଇବା ପାଇଁ ତା ଦାନା ନାହିଁ, ପିନ୍ଧିବା ପାଇଁ କପଡ଼ା ନାହିଁ, ବହୁତ ମାନେ ଅସୁବିଧାରେ ମାନେ ମାନେ ସମ୍ମୁଖୀନ ହେଉଛନ୍ତି। ତାଙ୍କର ଦୁଃଖ କେହି ବୁଝୁନାହାନ୍ତିନି, ଏ ବାରମ୍ବାର ମାନେ ସରପଞ୍ଚ ପାଖକୁ ଗଲେ ବି ଦ୍ୱାରସ୍ଥ ହେଉଛନ୍ତି, କିଛି ତାଙ୍କ ଫଳାଫଳ କିଛି ନାହିଁ। ସମସ୍ତେ ଯେତେବେଳେ ଗଲେ ଖାଲି କହିବେ ହଁ ଆମ ତୁମର ହେଇଯିବ, ହବ, ଆସିବ, ଯିବ, କିନ୍ତୁ କାମ କିଛି ନାହିଁ। ହେମବତୀ ତାଳଚୁଆ ନିକଟରେ ଥିବା ଏକ ବରଫ ଫ୍ୟାକ୍ଟ୍ରିରେ ରୋଷେଇ କରି ପରିବାର ଚଳାଉଛନ୍ତି। ଘର ଖଣ୍ଡିଏ ପାଇଁ ଅନେକ ଥର ସରପଞ୍ଚ ବିଧାୟକଙ୍କୁ ନିଜର ଦୁଃଖ କହିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ମୁଁ ଭାରି ଗରିବ ଲୋକ, ପର ଘରେ ବୁଲିଆ ଖଟିକି ଦୁଇଟା ଭଉଣୀକୁ ପୋଷୁଛି। ତା ନାଁ ଜଣଙ୍କ ନାଁ ଭଗବତୀ, ସେ ହେଉଛି ଛୋଟା ବିକଳଙ୍କ, ଚାଲିପାରୁନି। ଜଣେ ବାସନ୍ତୀ, ତା ସେ ହେଉଛି ବ୍ରେନ୍ ସଟ୍ ମାନେ ପାଗଳ, କାମଦାମ କରିପାରୁନି। ଏଇଭଳିଆ ଦୁଃଖ କରିକି ମୁଁ ଚଳୁଛି ଆଉ। ସରକାରୀ ଅନୁଦାନର କିଛି ନାହିଁ ଆମର ଏଠିକାର ନେତାମାନେ କେହି ବି ଆମ କଥା ଶୁଣୁନାହାନ୍ତି। ଆମର ଘରଦ୍ୱାର ଗୋଟେ ନାହିଁ, ଭାଙ୍ଗିକି ବାତ୍ୟାରେ ସବୁ ହେଇଯାଇଛି। ତେବେ ଏ ସମ୍ପର୍କରେ ରାଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ ନିନ୍ଦା କରିବା ସହ ଅସହାୟ ତିନି ଭଉଣୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ରାଜନଗରର ଜଣେ ଉପାନ୍ତ ଅଞ୍ଚଳ ଯେଉଁଟା ଆମର ତାଳଚୁଆ, ସେଠି ଯେଉଁଭଳି ଭାବେ ଦିବ୍ୟାଙ୍ଗ ଭଉଣୀମାନଙ୍କୁ, ଦିବ୍ୟାଙ୍ଗ ଦୁଇ ଭଉଣୀ ଏବଂ ତାଙ୍କର ଜଣେ ଆଉ ଜଣେ ଭଉଣୀ ଯେ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସରକାର ସୁବିଧା ତାଙ୍କୁ କୌଣସି ପ୍ରକାର ମିଳୁନାହିଁ। ଆପଣ ଦେଖୁଥିବେ ମାନେ ନଗଦା ଲଘୁଚାପ ବର୍ଷା ଯେଉଁଭଳି ଭାବେ ଗଲା, ସେ ପରିବାର ଚଳେ କେମିତି? ଆଜି ସରକାର ସୁବିଧା ତାଙ୍କ ପାଖରେ କିଛି ପହଞ୍ଚି ପାରୁନାହିଁ। ଯଦି ବିଡ଼ୁଓଙ୍କ ପ୍ରତିକ୍ରିୟା ନେବାକୁ ପ୍ରକାଶ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧି, ବିଡ଼ୁଓ ବି ପ୍ରତିକ୍ରିୟା ଦେଉନାହାନ୍ତି। ଏଠି ବିଧାୟକ ସ୍ୱୟଂ ବିଧାୟକ ନିଜେ ଜାଣିବା ଦରକାର ରାଜନଗରରେ ଏଭଳି ଘଟଣା ଘଟୁଛି ଯାହା ଲୋକଲୋଚନରେ ଆଜି ନିନ୍ଦା କରାହେଉଛି ଏ କଥାକୁ। ଆମେ ଚାହୁଁ ସେ ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ତା ପରିବାର ପ୍ରତିପୋଷଣ ପାଇଁ ସରକାର ସୁବିଧା ପ୍ରଦାନ କରାଯିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଏଠି କୌଣସି ରାଜନୀତିକରଣ ନ କରାଯାଉ। ସାଧାରଣ ପରିବାର କେମିତି ବଞ୍ଚିବ, କେମିତି ସେ ଦୁଇ ଭଉଣୀ ବଞ୍ଚିବେ ଏବଂ ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବେ, ତାହା ପାଇଁ ଯଥାଶୀଘ୍ର ସରକାରୀ ପଦକ୍ଷେପ ନେବାକୁ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ। ଚଳିବା ପାଇଁ କଷ୍ଟ, ତାଙ୍କର ତ ଅକ୍ଷମ ତିନି ଯୁଗ ଭଉଣୀ, ତିନି ଭଉଣୀ ଭିତରେ ଦୁଇ ଭଉଣୀ ମାନେ ଖଡ଼ା, ତା ଗୋଡ଼ ହାତ କିଛି ନାହିଁ, ଆଉ ଜଣେ ଭଉଣୀ କିଲର, ସେ ଟିକେ ଖଟାଖଟି କରିକି ବହୁତ କଷ୍ଟରେ ତା ପରିବାର ଚଳୁଛନ୍ତି। ଯଦି ଚଳୁଛନ୍ତି ତାଙ୍କ ସରକାର କି ସରପଞ୍ଚ କୌଣସି ପ୍ରକାର ସାହାଯ୍ୟ ମିଳୁନାହାନ୍ତି, ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କ ଘର ଖଣ୍ଡେ ନାହିଁ, କିଛି ନାହିଁ, ଚାଲିବା ପାଇଁ ବାଟ ଖଣ୍ଡେ ନାହିଁ, ବହୁତ ହୀନସ୍ଥା ଚାଲୁଛନ୍ତି, କେହି ତ ବୁଝୁନାହାନ୍ତି। ଆଉ ଅସହାୟଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆବାସ ଯୋଜନା କରିଛନ୍ତି ସତ,
ହେଲେ ଏହି ଯୋଜନାର ଫାଇଦା ଆଉ କିଏ ନେଉଛି? ବାସ୍ତବ ହିତାଧିକାରୀ ଏଠାରେ ସୁବିଧାରୁ ବଞ୍ଚିତ। ସରକାରୀ ଯୋଜନା ନଥିଲା ବିଲାକୁ ନାହିଁ। ଆମେ ଦେଖାଉଥିଲୁ ତାଳଚୁଆର ବାସନ୍ତୀ, ଭଗବତୀ ଓ ହେମାବତୀଙ୍କ କରୁଣ କାହାଣୀ। ତେବେ ଏ ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ନେବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ଦରଧର ମହାଳି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଉଛନ୍ତି। ତେବେ ବାସ୍ତବ କ୍ଷେତ୍ରରେ ଅସହାୟଙ୍କୁ ସହାୟତା ପ୍ରଦାନ କରିବ କିଏ, ଏ ନେଇ ରାଜନଗର ଅଞ୍ଚଳର ସାଧାରଣ ଜନତାଙ୍କ ମନରେ ଉଠୁଛି ପ୍ରଶ୍ନ। ରାଜନଗର ବ୍ଲକ ପରିସରରୁ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ।